ମାଇନସ୍ ନବୀନ ପଟ୍ଟନାୟକ ଯେଉଁମାନେ ଏଠି ଷ୍ଟେଟମେଣ୍ଟ ଦେଉଛନ୍ତି ଏ ଭୁବନେଶ୍ୱର କାଉନସିଲ୍ ହେଇପାରିବେ? ଆସନ୍ତୁ, ଆରେ ଗୋଟେ ବେଳା ପଡ଼ିଛି ନବୀନ ପଟ୍ଟନାୟକର, ଏମିତି ଭାଗ୍ୟ ପୃଥିବୀରେ କାହାର ନାହିଁ। ନେପୋଲିଅନ ନଥିଲା କି ହିଟଲର ବି ନଥିଲା। ପୌର ଶୁଣ ଟିକେ, ତମେ ଭୋଟ ପୂର୍ବରୁ ପଞ୍ଚାୟତରେ ହଜାର ଦେଲ କାର୍ଡ଼ରେ, 5000 ଘର ତୋଳିବାରେ, 3000 ଖାଇବା ପାଇଁ, 4000 ଟ୍ରଲି ପାଇଁ, 5000 ଧାନ ପାଇଁ ଆମେ ପାଇଲୁ। ଭୋଟ ହେଲା, ଏମୁଠୁ ସେମୁଠୁ ନବୀନ ସାଥିରେ ଠିଆ ହେଲୁ, କ'ଣ ବାଛିଗଲା? ଆମେ ପାଇଛୁ ଭୋଟ ପୂର୍ବରୁ, ସେ ହାୱାରେ ଆମେ ସମସ୍ତେ ଗଲୁ। ଏ ଯେଉଁ ହାୱା ଯାଇଛି ଏତେରେ ଦେଖି ଇଏ କହୁଛନ୍ତି 100 ବେଳା ପଡ଼ିଛି ରେ, ସବୁବେଳେ ନବୀନ ଲଡ଼ୁ ନଥବ। ଆମେ କେତେ ଗଲୁଣି ଦେଖି, ତାଙ୍କ ବାପାଙ୍କୁ ଦେଖିଛୁ, କେତେ କାହାକୁ ଦେଖିଛୁ, ସମସ୍ତଙ୍କୁ ଆମେ ଦେଖିକି ଗଲୁଣି। କଂଗ୍ରେସର ଖୁବ ବଢ଼ିଆ ହବ ମୁଁ କହୁଛି, ଶୁଣନ୍ତୁ। କଂଗ୍ରେସ ଗଲା ଇଲେକ୍ସନରେ 5-10 ହଜାର ଭୋଟ ଟୋଟାଲ ତିନିଟା ନିର୍ବାଚନ ମଣ୍ଡଳୀରୁ ପାଇଥିଲା। ଏଥର ଭୁବନେଶ୍ୱର ସହରରେ ପ୍ରାୟ 20ରୁ 21 କାଉନସିଲର ଆମେ ଜିତେଇକି ଆଣିବୁ। ରଙ୍ଗା ଲଢ଼େଇ ହବ, କେବଳ ଗୋଟିଏ ଏ ଝୁପୁଡ଼ି ବସିଛି ସବୁ ଭୋଟ ତକ ନବୀନ ନାଁରେ, ଗୁଡ଼ାଏ ପଇସା ତାକୁ ସେ ଧରେଇ ଦେଇଛି। ସେ ଝୁପୁଡ଼ି ଭୋଟ ତମେ ନବ, ଶିକ୍ଷିତ ଭୋଟ ଆସିବ ଆମର। ଭୁବନେଶ୍ୱର ସହର ଉନ୍ନତି କରିଛି କିଏ? ଜଟଣୀ ଖୋର୍ଦ୍ଧା କରିଛି କିଏ? କଟକ କରିଛି କିଏ? ଜାଣେ କି ପଟ୍ଟନାୟକ ହଜାର ଦିନ ହଜାର କୋଟିର ହଜାର ଶିଳ୍ପ, ତାହାରି ନାଁରେ ଭୋଟ ଅଛି, ଇଣ୍ଟେଲେକ୍ଚୁଆଲ ଭୋଟ ଆମେ ପାଇବୁ। ସହରରେ ଆମେ ସେକେଣ୍ଡ, ସହରରେ ଆମେ ସେକେଣ୍ଡ, ଭୋଟ ସବୁ ରିଜର୍ଭ ହେଇ ରହିଛି, କିଣା ହେଇକି ବାକ୍ସ ଭିତରେ। ନବୀନ ମେଜିକ ଖାଲି ଆଗରେ ନବୀନ ଭୋଟଟା ରହିଛି, ଶଙ୍ଖ ଚିହ୍ନଟା ରହିଛି, ସବୁ ବାକ୍ସରେ କିଣା ହେଇକି ଥୁଆ ହେଇଛି। ଏ ଯେତେ ଝୁପୁଡ଼ି ଭୋଟ ତା କିଏ ନେଇଯିବେ? ବିଜେପି ନେଇଯିବ, କଂଗ୍ରେସ ନେଇଯିବ? ସହର ବା ବିବେକ ଭୋଟ, ସେ ଦେଖୁଛନ୍ତି କିଏ ରାସ୍ତା କରିଛି, କିଏ ପିଇବା ପାଣି, କିଏ ଇଲେକ୍ଟ୍ରି, କିଏ ଆମକୁ ଭଲରେ ରଖିଛି, ମେଡ଼ିକାଲ ଟ୍ରିଟମେଣ୍ଟ ବ୍ୟବସ୍ଥା କରିଛି, ପିଲା ପଢ଼ିବା ପାଇଁ ବ୍ୟବସ୍ଥା କରିଛି, ସେ ଦେଖୁଛୁ କରିଛି କଂଗ୍ରେସ? ଏଇଠୁ କେଳବଡ଼ ଚନ୍ଦ୍ରଶେଖରପୁର, ଜାନକୀ ପଟ୍ଟନାୟକ, ଡୁମଡୁମା ହାଉସିଂ ବୋର୍ଡ଼, ବରଗଡ଼ ରସୁଲଗଡ଼ ଧରେ ବଢ଼ିଆ ରେଜଲ୍ଟ ହେବ। ଭୁବନେଶ୍ୱରରେ, ଜଟଣୀରେ, ଖୋର୍ଦ୍ଧାରେ ଏବଂ କଟକ ବି ବଢ଼ିଆ ହେବ। ରିଙ୍ଗ ବଦ କିଏ? ଜାନକୀ ପଟ୍ଟନାୟକ। ତେଣୁ କାମ ଗୁଡ଼ାକ ଆମକୁ ସାହାଯ୍ୟ କରିବ।